ଜଗନ୍ନାଥ, ରାଧେ ରାଧେ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଖକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଖରାପ ଲାଗିଲେ ଶୋଧି ଦେବେ। ଠିକ୍ ଅଛି? ତ ଆଜି କିଛି ସାଙ୍ଗମାନଙ୍କ ବିଷୟରେ କହିବି। ଠିକ୍ ଅଛି? ବାପ, ମା, ଭାଇ ଆଉ ପରିବାର ଲୋକଙ୍କ ପରେ ଯଦି ଆଉ କେହି ନିଜର ଲୋକ ଥାଏ ନା, ସେ ହେଉଛି ସାଙ୍ଗ। ଯଦି କେତେବେଳେ ମୋର ହଉ କି ପରିବାର ଲୋକଙ୍କର ଯଦି କେବେ ପଇସା ଦରକାର ପଡ଼େ, ତ ଯେତେବେଳେ ଫୋନ୍ କରୁ କରୁ ଯିଏ ଫୋନ୍ପେ ହଉ କି ଗୁଗୁଲ୍ ପେରେ ହଉ ପଇସା ସାଙ୍ଗେ ସାଙ୍ଗେ ପଠାଇ ଦେଇ ସାହାଯ୍ୟ କରେ ନା, ସେ ହେଉଛି ସାଙ୍ଗ। ପାଖରେ ପଇସା ଥାଉ କି ନଥାଉ, କିନ୍ତୁ ଗରିବ ହେଲେ ବି ଯିଏ ସବୁ ଦୁଃଖରେ କି ସୁଖରେ ଆଗରେ ଆଗକୁ ବାହାରି ଆସି ମୋ କାନ୍ଧରେ କାନ୍ଧ ମିଶାଇ ଚାଲେ ନା, ସେ ହେଉଛି ମୋ ସାଙ୍ଗ। ଯିଏ ମୋତେ ନିଜର ଭାଇ ପରି ଦେଖେ ଆଉ ମୋତେ ସାଙ୍ଗ ବୋଲି ନ କହି ସବୁବେଳେ ଭାଇ ବୋଲି ଡାକେ ନା, ସିଏ ହେଉଛି ମୋ ସାଙ୍ଗ। ଗାଁକୁ ଗଲେ ଯଦି କାହା ସହ ଅଧିକ ସମୟ ବିତାଇବା ପାଇଁ ମନ ହୁଏ ନା, ତ ସେ ହେଉଛି ମୋ ସାଙ୍ଗ। ପ୍ରତିଟି କଥାରେ ଗେଲରେ, ଥଟ୍ଟାର ମଜାରେ ଯିଏ ମୋତେ ମା ଭଉଣୀ କରି ଗାଳି କରେ, କିନ୍ତୁ ମୋ ଘରର ଯେକୌଣସି ବି ପରିସ୍ଥିତି ହଉ, ସୁଖରେ ହଉ, ଦୁଃଖରେ ହଉ, ଯିଏ ସବୁବେଳେ ଆଗକୁ ବାହାରି ଆସେ ନା, ସେ ହେଉଛି ମୋ ସାଙ୍ଗ। ଏଇ ସାଙ୍ଗ, ବନ୍ଧୁ, ସଖା ଆର ବହୁତ କିଛି ନାଁ ଅଛି। ଠିକ୍ ଅଛି ନା? ଏଇ ସାଙ୍ଗମାନଙ୍କ କଥା ପଡ଼ିଲେ ଦୁଇ ଜଣ ସାଙ୍ଗମାନେ ନା ସମସ୍ତଙ୍କ ମନରେ ଆସେ। ମୋ ମନରେ, ଆପଣ ମନ, ସମସ୍ତଙ୍କ ମନରେ ଦୁଇ ଜଣ ସାଙ୍ଗମାନେ ପ୍ରଥମେ ଆସେ। ତ ସେ ଦୁଇ ଜଣ କିଏ? ଜଣେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଆଉ ଜଣେ ହେଉଛନ୍ତି ତାଙ୍କର ବାଲ୍ୟ ସଖା ସୁଦାମା। ତ ଏ ଦୁଇ ଜଣଙ୍କର ନାଁ ବହୁତ ଆଗରୁ ବି ଅଛି, ଆଜି ବି ଅଛି, ଆଉ ଭବିଷ୍ୟତରେ ବହୁତ ଦିନ ପର୍ଯ୍ୟନ୍ତ ଏଇ ଦୁଇ ଜଣ ସାଙ୍ଗଙ୍କର ରହି ଆସିଥିବ ତାଙ୍କ ନାଁଟା। ତ କ'ଣ ପାଇଁ ରହିଥିବ? ତ ଗୋଟେ ପଟରେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯିଏକି ହେଉଛନ୍ତି ଦ୍ୱାରିକାଧୀଶ, ସ୍ୱୟଂ ଭଗବାନ। ସେ ତ ଜଣେ ରାଜା, ତାଙ୍କ ପାଖରେ ଅମାପ ଅମାପ ସମ୍ପତ୍ତି, ଖାଇବା ପିଇବାରେ ତାଙ୍କର କୌଣସି ବି ଅସୁବିଧା ନାହିଁ। ଶହ ଶହ ପାଟରାଣୀ ଅଛନ୍ତି, ସବୁବେଳେ ତାଙ୍କର ସେବାରେ ଲାଗିଛନ୍ତି। ଆଉ ଗୋଟେ ପଟରେ ଅଛନ୍ତି କିଏ ନା ତାଙ୍କର ଜଣେ ବାଲ୍ୟ ସଖା ସୁଦାମା, ଯିଏକି ଜଣେ ବ୍ରାହ୍ମଣ, ଯିଏକି ରାତି ପାଇଲେ ଭିକ୍ଷା କରନ୍ତି ଆଉ ସେଇ ଭିକ୍ଷା ପଇସାରେ ନିଜର ପରିବାର ଚଳାନ୍ତି। ଯଦି ବି କେଉଁ ଦିନ ବି ଭିକ୍ଷା ନ ମିଳେ, ତ ସେ ତାଙ୍କ ପତ୍ନୀଙ୍କ ସହ ହଉ କି ନିଜ ପିଲାମାନଙ୍କ ସହ ବହୁତ କଷ୍ଟରେ ଚଳନ୍ତି। ହୁଏତ ସେଦିନ ବି ତାଙ୍କୁ ଖାଇବାକୁ ମିଳେନି। ଆମେ ବି ଦେଖିଥିବା, ଶ୍ରୀକୃଷ୍ଣ ଯେଉଁ ଦିଏ ଟିଭିରେ, ଚ୍ୟାନେଲରେ, ସେଥିରେ ବି ଆମେ ଦେଖୁଥିବା ନା, ତାଙ୍କୁ ସେଦିନ ଖାଇବାକୁ ମିଳେନି। ବହୁତ କଷ୍ଟରେ ସେ ତାଙ୍କର ଜୀବନ ଅତିବାହିତ କରନ୍ତି। ଏମିତି କିଛି ଦୁଃଖ ଭରା ଦିନ ଭିତରେ ଥରେ ସୁଦାମାଙ୍କ ପତ୍ନୀ ସୁଦାମାଙ୍କୁ କହିଥିଲେ, ଦେଖ, ତମ ବନ୍ଧୁ ତ ଜଣେ ସ୍ୱୟଂ ଭଗବାନ ଆଉ ସିଏ ତ ଜଣେ ସ୍ୱୟଂ ରାଜା, ତାଙ୍କ ପାଖରେ ତ କିଛି ଅଭାବ ନାହିଁ ନା। ତ ତମେ ଗୋଟେ କାମ କର ନା, ତାଙ୍କ ରାଜ୍ୟକୁ ତମେ ଯାଅ ଆଉ ତାଙ୍କୁ ସାଙ୍ଗକୁ କିଛି ସାହାଯ୍ୟ ମାଗ। ହୁଏତ ସିଏ ସାହାଯ୍ୟ କଲେ ଆମେ ବହୁତ ଭଲରେ ଚଳିପାରିବା। ଆଉ ସିଏ ବି ତୁମ ବାଲ୍ୟ ସଖା ନା, ତ ଅବଶ୍ୟ ତୁମକୁ ସାହାଯ୍ୟ କରିବେ। କିନ୍ତୁ ସୁଦାମା ମନା କରିଥିଲେ। କ'ଣ ପାଇଁ ମନା କରିଥିଲେ ନା, ଯେ ମନା କରିଥିଲେ ଏଇଥିପାଇଁ ଯେ ମୁଁ ମୋ ବନ୍ଧୁ ପାଖକୁ ସ୍ୱାର୍ଥ ନେଇ କେବେ ଯାଇପାରିବିନି। ମୋତେ ଖରାପ ଲାଗିବ ବହୁତ, କାରଣ ସିଏ ମୋତେ ବହୁତ ଭଲ ଭାବରେ ଜାଣିଛି। ମୁଁ ତା ପାଖକୁ ଯଦି କିଛି ସ୍ୱାର୍ଥ ନେଇକି ଯିବି, ତ ସିଏ ମୋତେ କ'ଣ ଭାବିବ? ଖରାପ ଭାବିବ ନା? ତ ଏମିତି ପତ୍ନୀଙ୍କ ସହ କିଛି ବାଦ ବିବାଦ ପରେ ସୁଦାମା ରାଜି ହୋଇଥିଲେ କୃଷ୍ଣଙ୍କ ପାଖକୁ ଯିବା ପାଇଁ। ତ ଯେତେବେଳେ ବନ୍ଧୁଙ୍କ ପାଖକୁ ଯିବେ, ସେ ତ ଖାଲି ହାତରେ ଯାଇପାରିବେନି ନା। ତ ସୁଦାମାଙ୍କ ପତ୍ନୀ କ'ଣ କରିଥିଲେ, ସେଥିରେ ମାଟି ହାଣ୍ଡି ଭିତରେ କିଛି ଖୁଦ, ଯେଉଁଟାକି ଅବଶେଷ ସବୁ ପଡ଼ି ରହିଥିଲା ଶେଷରେ, ସେୟା କ'ଣ କରିଥିଲେ ନା ତାକୁ ଭାଜିକି ସୁଦାମାଙ୍କ ହାତରେ ଦେଇଥିଲେ। ସୁଦାମା ଏଇଠି ପ୍ରଶ୍ନ ପଚାରିଥିଲେ, ମୁଁ ଯିଏ ସ୍ୱୟଂ ବଡ଼ ରାଜା ସିଏ, ତାଙ୍କୁ ସିଏ କେତେ କ'ଣ ଜିନିଷ ଖାଉଥିବେ ନା, ସାଧାରଣ ତାଙ୍କ ପାଇଁ ଏ ଖୁଦ ଭଜା ତୁ ତାଙ୍କୁ ତାଙ୍କ ପାଇଁ ଦେଉଛୁ, ସେ ୟାକୁ ଖାଇବେ, ସେ ୟାକୁ ଗ୍ରହଣ କରିବେ? ସେ ତା ମାନେ ଯେତେବେଳେ ଦେଲେ ତାଙ୍କୁ ଖୁଦ ଭଜାଟା, ମୋତେ ଅନ୍ୟ ରାଣୀମାନେ ଦେଖିଲେ କ'ଣ ଭାବିବେ? ମୋତେ ଧିକ୍କାର କରିବେ ଆଉ ମୋତେ ସେଠି ବି ବହୁତ ଲଜ୍ଜା ଲାଗିବ। ସୁଦାମା ସେଇ ତିନି ମୁଠା ଖୁଦ ଭଜାକୁ ନେଇକିନା ଦ୍ୱାରିକାରେ ପହଞ୍ଚି ଯାଇଥିଲେ, ଦ୍ୱାରିକା ରାଜମହଲ ଦ୍ୱାରରେ ପହଞ୍ଚି ଯାଇଥିଲେ। ଆଉ ସେଠି ଗୋଟେ ଛୋଟ କବିତାଟେ କହିଥିଲେ, ଛୋଟ ଗୀତଟେ, ସେଟା ଆପଣଙ୍କୁ ମୁଁ କହୁଛି। ଆରେ ଦ୍ୱାରପାଳ କାହ୍ନୁକୁ କୁହରେ, ଗରିବ ସୁଦାମା ଡାକେ ତା ଦୁଆରେ। ଦ୍ୱାରପାଳ ସୁଦାମାର ଏଇ କଥାଟିକୁ ନେଇକି ଶ୍ରୀକୃଷ୍ଣ ଆଗରେ ଜଣାଇଥିଲେ। ତ ଶ୍ରୀକୃଷ୍ଣ ଆସିବା ପାଇଁ ଟିକେ ବିଳମ୍ବ କରିଦେଇଥିଲେ। ତ ସେ ଭାବିଲେ କ'ଣ ନା ସୁଦାମା, ଯେ ସ୍ୱୟଂ ରାଜା ବୋଧେ ମୋତେ ଖରାପ ଭାବିଲେ କି ବୋଧେ ମୋତେ ଚିହ୍ନି ପାରିଲେନି, ସେଇଥିପାଇଁ ସେ ଫେରିକି ଆସିଯାଇଥିଲେ। ତ ଫେରି ରାଜ୍ୟ ପଥରୁ ଫେରି ଯାଉଥିଲେ। ତ ସେତେବେଳେ ଶ୍ରୀକୃଷ୍ଣ ଶୁଣିଲେ ଯେ ତାଙ୍କ ବାଲ୍ୟ ସଖା ସୁଦାମା ଆଜି ଆସିଛନ୍ତି ତାଙ୍କ ଦ୍ୱାରକୁ। ତ ସେ ଖୁସିରେ ନିଜର ପିନ୍ଧିଥିବା ପାଦରେ ପିନ୍ଧିଥିବା କଠଉକୁ ଫୋପାଡ଼ି ଦେଇ ସେମିତି ଖାଲି ଗୋଡ଼ରେ ଦୌଡ଼ି ଦୌଡ଼ି ଆସିଥିଲେ ସୁଦାମା ପାଖକୁ। ଆଉ ସ୍ୱୟଂ ରାଜ୍ୟ ଭିତରେ ପ୍ରଜା, ଶହ ଶହ ପ୍ରଜାଙ୍କ ଭିତରେ ଜଣେ ବ୍ରାହ୍ମଣକୁ ସେ ନିଜେ କୁଣ୍ଢେଇ ପକେଇଲେ, ମାନେ ଏତେ ଖୁସିରେ। ତ ସେଥିରେ ତାଙ୍କ ପ୍ରଜାମାନେ ଦେଖୁଛନ୍ତି, ଏ ସ୍ୱୟଂ ରାଜା ଜଣେ ଆମର ଗୋଟେ ଭିକୁ ବ୍ରାହ୍ମଣକୁ କୁଣ୍ଢେଇ ପକାଉଛନ୍ତି। ମାନେ ଏମିତି ଭାବରେ ସେ ନିଜ ବନ୍ଧୁ ଭୋଳରେ ମାତି ଯାଇଥିଲେ ଆଉ ବନ୍ଧୁକୁ ଦେଖିକି ଏତେ ଖୁସି ହେଇଯାଇଥିଲେ। ଏଠି କଳ୍ପନା କରନ୍ତୁ ବନ୍ଧୁ କେମିତି ହେବା ଦରକାର। ତ ସେଠି ସେ ବହୁତ ଆଦର ସମ୍ମାନରେ ସୁଦାମାଙ୍କୁ ନେଇଯାଇଥିଲେ ନିଜ ରାଜ୍ୟ ଭିତରକୁ। ରାଜମହଲକୁ ନେଇଥିଲେ। ଆଉ ବନ୍ଧୁ ଚର୍ଚ୍ଚା ତ ବହୁତ ଭଲ ଭାବରେ କରିଥିଲେ। ଆଉ ସୁଦାମା ନେଇଥିବା ସେ 3 ମୁଠା ଖୁଦ ଭଜାରୁ 2 ମୁଠା ଖୁଦ ଭଜା ଖାଇଥିଲେ। ଆଉ ସେ 2 ମୁଠା ଖୁଦ ଭଜାରେ ସୁଦାମା କିଛି ନ ମାଗିକି 2 ମୁଠା ଖୁଦ ଭଜାରେ ସୁଦାମା କ'ଣ କ'ଣ ଦାନ କରିଥିଲେ, ସେଇଟା ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ମୋ ଅପେକ୍ଷା। ତ ମୁଁ ଏଠି 2 ଜଣଙ୍କର ଉଦାହରଣ କ'ଣ ପାଇଁ ଆପଣମାନଙ୍କୁ କହିଲି? ତ ଆଜିକାଲିକା ଜୀବନରେ ଏଇ 2 ଜଣ ବନ୍ଧୁ ରହିବା ନିହାତି ଦରକାର। ଜଣେ ହେଉଛି ଭଗବାନ ଶ୍ରୀକୃଷ୍ଣ, ଯିଏକି ମାନେ ମୋ ହିସାବରେ ଜଣେ ଧନୀ ବନ୍ଧୁ, ଯିଏକି ନିଜର କିଛି ଅସୁବିଧା ପଡ଼ିଲେ କି ଘରର କିଛି ପ୍ରୋବ୍ଲେମ୍ ପଡ଼ିଲେ ଯିଏ ନିଜକୁ ସାହାଯ୍ୟ କରିପାରୁଥାଏ ନା, ତ ସେଇଭଳିଆ ବନ୍ଧୁ ବି ଜଣେ ରହିବା ଦରକାର। ମୋତେ ଆପଣ ସ୍ୱାର୍ଥପର କହୁଥିବେ। ନା ଆଜ୍ଞା, ମୋ ଜାଗାରେ ଥରେ ରହିକି ଥରେ ଭାବନ୍ତୁ, ଏଇଟା ମୁଁ ଠିକ୍ କହୁଛି ନା ଭୁଲ କହୁଛି। ତ ଆଉ ଜଣେ ରହିଲେ ସୁଦାମା। ପାଖରେ ଧନ ସମ୍ପତ୍ତି କିଛି ନଥାଉ ନା, ଯେତେବେଳେ କିଛି ପରିବାରର ଅସୁବିଧା ପଡ଼େ, ଯେତେବେଳେ ସାଙ୍ଗ ଆଗକୁ ବାହାରି ଆସେ ନା, ଗରିବ ସାଙ୍ଗ ହଉ କି ଯାହା ବି ହଉ, ସେ ହେଉଛି ପ୍ରକୃତ ସାଙ୍ଗ ଆଜ୍ଞା। ମୋ ମତରେ ତ ସୁଦାମା ହିଁ ସବୁଠୁ ବହୁତ ଭଲ ସାଙ୍ଗ। ଆପଣ ମଧ୍ୟରୁ କାହାକୁ ବହୁତ ଭଲ ଲାଗିଲା? ଭଗବାନ ଶ୍ରୀକୃଷ୍ଣ ଭଳି ସାଙ୍ଗ ହେବା ଦରକାର ନା ସୁଦାମାଙ୍କ ଭଳି ସାଙ୍ଗ ହେବା ଦରକାର? କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାନ୍ତୁ। ଦୁନିଆରେ ତ ଭାଗ୍ୟବାନ ସିଏ ଯାହା ପାଖରେ ଭଲ ସାଙ୍ଗ ଥାଏ, ନା କ'ଣ ଠିକ୍ କହିଲି ନା? ତ ଏଇ ଛୋଟ ଟାଇମ୍ ଭିତରେ ଭିଡ଼ିଓଟି ବନେଇଛି, କାରଣ ଲୋକମାନେ ତ ବେଶୀ ସମୟ ନାହିଁ ଭିଡ଼ିଓ ଦେଖିବା ପାଇଁ। ତ ଛୋଟ ସମୟ ଭିତରେ ଭିଡ଼ିଓଟି ବନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯାହା ବି ଅଛି ଟିକେ କରିଦିଅନ୍ତୁ। କେହି ବି ଲାଇକ୍, କମେଣ୍ଟ ବି କରୁନାହାନ୍ତି। ତ ଆମେ ଟିକେ ୟୁଟ୍ୟୁବରେ ନୂଆ ନା, ଟିକେ ସପୋର୍ଟ କରନ୍ତୁ। ଠିକ୍ ଅଛି। ଆଉ ଭିଡ଼ିଓ ଭିତରେ ଯଦି ଆପଣଙ୍କୁ କେଉଁ ଜିନିଷଟି ଭଲ ଲାଗିଥିବ କି କେଉଁଟା ଚେଞ୍ଜେସ୍ ହେଇଥିଲେ ଠିକ୍ ହେଇଥାନ୍ତା, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କର ସବୁଠୁ ଭଲ ସାଙ୍ଗ, ପ୍ରିୟ ସାଙ୍ଗ କିଏ, ଯଦି ତାଙ୍କୁ କିଛି ମେସେଜ୍ ଦେବାର ଚାହୁଁଛନ୍ତି ନା, ଏଇ କମେଣ୍ଟ ସେକ୍ସନରେ ମୋତେ ମେସେଜ୍ କରନ୍ତୁ। ଠିକ୍ ଅଛି, ଆଉ କ'ଣ କହିବି? ଏତିକି କହିବି। ଜୟ ଜଗନ୍ନାଥ, ରାଧେ ରାଧେ।